ଆମ ଗୋଟେ ସୋର୍ସ ଇନଫର୍ମେସନ୍ ଥିଲା ଯେ ଯେଉଁ ଇମ୍ପୋର୍ଟାଣ୍ଟ କୋଇଲା ଭଦ୍ରକ ଧାମର ରେଲ କରିଡ଼ରରେ ଯାଉଛି, ତାକୁ ଚୋରି କରିକି କିଛି ଗୋଟେ ଇଟା ଭାଟିରେ ତାକୁ ଜଳେଇବା ପାଇଁ ନେଉଛନ୍ତି। ତ ସେଇ ଇନଫର୍ମେସନ୍କୁ ଆମେ ୱାର୍କଆଉଟ୍ କରିବା ପାଇଁ ସେଇ ଯାଇଥିଲୁ, ଦେଖିଲୁ ଗୋଟେ ସେ ଇଟା ଭାଟିରେ ଗୋଟାଏ ଲୋକ କୋଇଲା ଲୋଡ଼୍ କରୁଛି, ଆଉ 8-10 ବସ୍ତା କୋଇଲା ବି ସେ ଇଟା ଭାଟି ପାଖରେ ଅଛି। ଆମେ ସେ କୋଇଲା ଯାକ ତୁ ଏଇଟା କାହିଁ ଲୋଡ଼୍ କରୁଛୁ, ଆଉ ଏଇଟା କିଏ ଆଣିଛି କ'ଣ, ସେ କହିଲା ପରେ ଆମେ ତାକୁ ଡିଟେନ୍ କଲୁ। ଇଣ୍ଟରୋଗେସନ୍ କଲା ଟାଇମ୍ରେ ସେ କହିଲା କି ଏଇଟା ମୋର ନାହିଁ, ଆଉ ଏଇଟା ମୋ ଭାଇର ଫ୍ୟାକ୍ଟ୍ରି, ଆଉ ମୋ ଭାଇ ଠିକ ଅଛି, ତୁମ ଭାଇକି ଡାକ, ଆମେ ପଚରାଚରା କରିବୁ ସେ କ'ଣ ପାଇଁ କ'ଣ କେଉଁଠୁ ଆଣିଲେ କ'ଣ ସେ କହିଲା। ତ ସେ କହିଲା ଆମ ଭାଇ ଆସିବନି, ସେ ଭାଇ ଫୋନ୍ କଲାନି। ତ ଆଖପାଖରେ ଯେଉଁ ଲୋକମାନେ ଥିଲେ ସେ ତାଙ୍କ ଗାଁରେ ଯାଇ କହିଲେ, ପୁରା ଟୋଟାଲ୍ ଗାଁ ସାରା ଉଠି ଆସିଲେ ସେ ପାଖକୁ, ଉଠି ଆସିକିରି ଆମ ସମସ୍ତଙ୍କୁ ଆଟାକ୍ କଲେ, ଆଉ ତାକୁ ଆମଠୁ ଛଡ଼େଇ ନେଇଗଲେ, ଆଉ ସେ ମୋତେ ମାରିଛନ୍ତି, ମୋର ଛାତି ବହୁତ ଜୋର ପେନ୍ ହେଉଛି, ଆଉ ବେକଟାକୁ ବି ଚେପି ଦେଇଛନ୍ତି, ଯାହାଫଳରେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲିନି। ଆମେ ଟୋଟାଲ 8 ଜଣ ଥିଲୁ, ସେମାନେ ପୁରା 100 ଖଣ୍ଡେ ପାଖାପାଖି ଥିଲେ ଗାଁ ଲୋକ, ଆମର 2 ଜଣ ଆମେ ଆହତ ହେଇଛୁ।